ହ୍ୟାଲୋ, ହାଏ, ନମସ୍କାର। ତ ମୁଁ ଶୁଭଙ୍କର ଆପଣ ଅଛି। ଏ ଭିଡ଼ିଓଟି ବ୍ଲଗ୍ ନୁହଁ ବି କ'ଣ, ମୁଁ ନିଜେ ଜାଣିନି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କରିବାର କାରଣ ଏଇକି ଯେ ଦୁଇଟା ମୁଁ ଗୀତ ଶୁଣିଲି, ଏଇଟାକୁ ବର୍ଣ୍ଣନା କରିବାକୁ ଯାଉଛି। ତାର ମହତ୍ଵ କିଛି ମୁଁ ଆପଣଙ୍କୁ ବୁଝଉଛି, ମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଆଗେ ଆମେ ଗୋଟେ ଗୀତ ଶୁଣିବା। ଚାଲନ୍ତୁ, ମୁଁ ସେ ଗୀତ ବିଷୟରେ କହିବି। ସେ ଗୀତଟି ଥିଲା, ମୁଁ କାହିଁ କହିବି, ଆପଣମାନେ ନିଜେ ଶୁଣୁନାହାନ୍ତି ଏ ଗୀତଟା। ଏଇ ଶୁଣ। ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା। ଗୀତଟା ଶୁଣିଦେଲ। ସେ ଗୀତରେ କ'ଣ କହୁଛି ନା, ଜହ୍ନ ଆମକୁ ଲୁଚି ଦେଖୁଛି, ଗୋଟେ ପଏଣ୍ଟ ହେଲା। ଲୁଚି ଲୁଚି ଆମ କଥା ଶୁଣୁଛି, ସିଏ ଗୋଟେ ପଏଣ୍ଟ ହେଲା। ରୁହ ରୁହ, ଟିକେ ରୁହ, ଦୂରେ ରହି କଥା କୁହ। ରୁହ ରୁହ, ଟିକେ ରୁହ, ଦୂରେ ରହି କଥା କୁହ, ସିଏ ଗୋଟେ ପଏଣ୍ଟ ହେଲା। ତାପରେ ଦେଖଲ, ସେ ଜହ୍ନ ପରା ଚାହିଁଛି, ସିଏ ଗୋଟେ ପଏଣ୍ଟ ହେଲା। ଚାରିଟା ପଏଣ୍ଟ ବାହାରିଗଲା। ଆମର ଫାଷ୍ଟ ପଏଣ୍ଟକୁ ଯିବା। ଜହ୍ନ ଆମକୁ ଲୁଚି ଦେଖୁଛି, ଏ ଗୀତଟା। ଆରେ, ଜହ୍ନର କ'ଣ କାମ ଧନ୍ଦା ନଥିଲା? ତାର କ'ଣ କିଛି ଘର ବାଡ଼ି ନାହିଁ? ଆଉ ତା ଘର ବାଡ଼ିକି ନ ଦେଖିକି ତମ ଦି ଜଣଙ୍କୁ ଅନଉଛି। ଜହ୍ନ କୋଉଠି କିଏ ଉଣ୍ଡୁଛି ଦେଇ, ମୁଁ ତାକୁ ଅନାଏ। ଜହ୍ନର କାମ ଧନ୍ଦା ନାହିଁ କିଛି? ଜହ୍ନ ବସିକି ଏଇଆ କରୁଛି। ତାପରେ ଲୁଚି ଲୁଚି ତମ କଥା ଶୁଣୁଛି। ତମେ କିଏ କି ଏମିତି ଲୁଚି ଲୁଚି ତମ କଥା ଶୁଣିବ? ଜହ୍ନର ଏଡ଼େ ବିଶ୍ୱ, ଏଡ଼େ ବଡ଼ ବିଶ୍ୱଟେ ଅଛି, ସିଏ କାହା କଥା ଶୁଣି ପାରୁନି, ତମ ଦି ଜଣଙ୍କ କଥା ଶୁଣୁଛି ବସିକି। ଆଉ ଗୋଟେ କ'ଣ, ରୁହ ଆଉ ଟିକେ ରୁହ, ଦୂରେ ରହି କଥା କୁହ। ମାନେ କ'ଣ, ତମେ ଯୋଉ ପାଖରେ ଥିଲ, ଜହ୍ନ ଯେମିତି ଦେଖିଦେଲା, କ'ଣ ଦୂରେଇ ପଳେଇଲ ନା କ'ଣ? ମୋ ପଏଣ୍ଟଟା ହଉଛି ଏଇଟା। ପାଖରେ ଥିଲ, ଦୂରରେ କାହିଁ ପଳେଇଲ? তুমি କଥା ହେଲନି। ତାଙ୍କ ବାପା କତିରେ ଯାଇ ଜହ୍ନ ଆସିକି କହିଦଉଛି। ହଁ, ଜହ୍ନର କାମ ଧନ୍ଦା ନଥିଲା, ସେ ତ ଦୂରରେ ଆସିକି ତମ ଦି ଜଣଙ୍କ ବାପା କତିରେ କହିଦବ। ଆଉ ତାପରେ ଦେଖ, ସେ ଜହ୍ନ ପରା ଚାହିଁଛି। ଜହ୍ନର କାମ ଧନ୍ଦା ନଥିଲା, ତମ ଦି ଜଣଙ୍କୁ ଅନଉଥିଲା। ଆଉ ଯଦି ଏତେ ଡର ଥିଲା ଜହ୍ନକୁ, ଆଉ କି ଛାତ ଉପରେ ରହିକି ଜହ୍ନକୁ ଅନଉଥିଲ, ତଳକୁ ପଳେଇଲନି? ତଳ ରୁମରେ ବସିକି ଚାପିକି କଥା ହେଇଥାନ୍ତା, ଜହ୍ନ କାହିଁ ଦେଖିଥାନ୍ତା? ଆଉ ସଇଲା, ଏଇଠି ଭିଡ଼ିଓଟା ରଖିବ କି ଆହୁରି ଗୋଟେ ବି ଗୀତ ଅଛି? ରହୁନା, ଏମିତି କାହିଁ ଛାନିଆ ହେଇକି ପଳଉଛ? ଆହୁରି ଗୋଟେ ଗୀତ ଅଛି ବା, ରହୁନା, ଶୁଣି ଦେଇକି ଯିବ। ରୁହ, ଏତେ ଛାନିଆ ହୁଅ ନା। ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ କର। ଆହୁରି ବଢ଼ିଆ ବଢ଼ିଆ ଗୀତ ଅଛି, ଶୁଣେଇବି। 要专专业的演员吗？ ଆଉ ଗୋଟେ ଗୀତ ଆଇଲା। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଯେତେ ପଚାରି ନାଁଟି ତାର, ଲାଜେ ଲୁଚେଇଲା ମୁହଁ। ମୁଁ ତ ଗୀତଟା ବର୍ଣ୍ଣନା କରିଦେଲି, ଆପଣମାନେ ବୁଝିପାରିବେ ନା? ଗାଁ ମଝିରେ ଚାନ୍ଦିନୀ, ସେଟା ଗୋଟେ ଠିକ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖରେ କୂଅ। ଆମେ କଣ ଜାଣିନୁ ଚାନ୍ଦିନୀ ପାଖରେ କୂଅ? ଚାନ୍ଦିନୀଠୁ 3 କିଲୋମିଟର ଦୂରରେ ରହିଥାନ୍ତା ନା କୂଅ କ'ଣ ଆଁ? ତାପରେ ଆଇଲା, ସେଇ କୂଅ ମୂଳରେ ଦେଖିଲି ଗୋଟେ ସୁନ୍ଦର ଝିଅ। କି ସେଇ କୂଅ ମୂଳରେ କଣ ପାଇଁ ସୁନ୍ଦରୀ ଝିଅଟା ଦେଖିଲୁ? ବିଶ୍ୱର ଏତେ ଜାଗା ତତେ ଦେଖା ହଉନଥିଲା, ସେ କୂଅ ମୂଳରେ? ଆମକୁ ଟିକେ ସେ ଲୋକେସନଟା ଦେନେ, ଆମେ ତ ଯାଇ ସେଠି ଦେଖନ୍ତୁ ସୁନ୍ଦରୀ ଝିଅ। ତାପରେ ସଇଲା, ଆଉ ତୋର ବେପାର ବନ୍ଦ ହେଇଯାଇଥାନ୍ତା। ଆଉ ତୁ କହିଦଉଛୁ, ଖାଲି ଲୋକେସନଟା ପଠଉ। ତାପରେ ଯେତେ ପଚାରିଲି ନାଁଟି ତାର, ଲାଜେ ଲୁଚେଇଲା ମୁହଁ। ତୋ ଭାଗ୍ୟ ଭଲ ସେ ମୁହଁ ଲୁଚେଇଛି। ତୁ ତ ପରେ ତ ତୋ ମୁହଁ ଲୁଚେଇକି ଆସିଥାନ୍ତୁ, ଯେ ତୋତେ ବାଡେଇଥାନ୍ତା ଆଉ ସିଧା ଜୋତା ଖୋଲିଥାନ୍ତା, କନ ମୁଳିକି ସେକି ଦେଇଥାନ୍ତା ସିଧା। ନାଲି ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ ଭାଇରାଲ ହଉଛି, ତୁ ସିଧା ନାଲି ଆମ୍ବ ହେଇଯାଇଛି। କାମ ଖତମ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ମୁଁ ଏଟା କାହାକୁ କି ଅସମ୍ମାନ କରୁନି କି କାହାକୁ ବି ଏ ଭିଡ଼ିଓଟିରେ କାହାକୁ କିଛି ଖରାପ ବି କହୁନି। ଏ ଭିଡ଼ିଓଟି ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଏ ଭିଡ଼ିଓଟି ଥିଲା। ଆପଣମାନେ ଖରାପ ମାଇଣ୍ଡ ନେବେନି କି ସେମିତି କିଛି ଭାବିବେନି। ତ ଫାଇନାଲି ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।